ଆମ ଟୋକା ବାଡ଼ି ତ ବାଡ଼ି ତ। हेलो हाय फ्रेंड्स, जय जगन्नाथ। ମୁଁ ଆଜି ଆସିଛି ମା ଗାୟତ୍ରୀ ଶକ୍ତିପୀଠ ନଉଣି। ଆପଣ ଏଠି ଓଳାବରରୁ 1 କିଲୋମିଟର ଏ ମନ୍ଦିରଟି ଅବସ୍ଥିତ। ଆପଣମାନେ ଯେବେ ଆସିବେ ମୁଁ ତା ଲୋକେସନ୍ ଦେଇଦେବି, ଆପଣ ଆସି ଦେଖିପାରିବେ। ସୁନ୍ଦର ହେଇଛି ମନ୍ଦିରଟି। ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆପଣଙ୍କୁ ଦେଖାଉଛି ମନ୍ଦିରର ଚତୁଃପାର୍ଶ୍ୱ। ଦେଖିବା ମନ୍ଦିରଟି ଅତି ସୁନ୍ଦର ହେଇଛି। ଦେଖିବା, ଚାଲନ୍ତୁ ଦେଖିବା ଏବେ ମନ୍ଦିରର ଭିତର ଦୃଶ୍ୟ। ଇଏ ହେଉଛି ଏଣ୍ଟ୍ରି ଗେଟ୍। ଆମେ ଏଇ ଭିତର ଦେଇ ଯିବା ଏବଂ ସାମ୍ନା ଭିୟୁଟି ଦେଖନ୍ତୁ, ଅତି ସୁନ୍ଦର ହେଇଛି ମନ୍ଦିରର ସାମ୍ନା ଭିୟୁଟି। ବହୁତ ଦେବାଦେବୀ ଏଠି ଅଙ୍କିତ ହେଇଛନ୍ତି, କାରୁକାର୍ଯ୍ୟ ହେଇଛି ଏବଂ 2ଟି ବଡ଼ ବଡ଼ ସିଂହ ସାମ୍ନାରେ, ମନ୍ଦିର ସାମ୍ନାରେ ଶୋଭା ପାଉଛନ୍ତି। ଦେଖନ୍ତୁ, ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ। ମନ୍ଦିର ଭିତରର ଦେବାଦେବୀ ଆପଣଙ୍କୁ ଦେଖେଇବି, ବହୁତ ସୁନ୍ଦର ହେଇଛି। ଏବଂ ଏବେ ଆମେ ଏଣ୍ଟ୍ରି କଲୁ ମନ୍ଦିର ଭିତରକୁ। ଦେଖନ୍ତୁ, 3 ଠାକୁର ମନ୍ଦିରର ଭିତରେ ନିର୍ମିତ ହୋଇଛନ୍ତି ଏବଂ ଅତି ଶୋଭା ପାଉଛନ୍ତି। ଏବେ ଦେଖିବା, ଚାଲନ୍ତୁ। ସାମ୍ନାରେ ଆମର ବସିଛନ୍ତି ପୂଜାରୀ ନନା ଏବଂ ଦେଖନ୍ତୁ ଗାୟତ୍ରୀ, ମା ଗାୟତ୍ରୀଙ୍କର ଅଲୌକିକ ଦୃଶ୍ୟ ଏବଂ ଏଠି ଶୋଭା ପାଉଛନ୍ତି ନବଗ୍ରହ। ତେବେ ଆମେ ଏଠି ଜାଣିବା ଆଜି ମାଙ୍କର ଯିଏ ଅଛନ୍ତି ମେନ୍ ପୂଜାରୀ ବା ନନା ଅଛନ୍ତି, ତାଙ୍କଠାରୁ ଜାଣିବା ମନ୍ଦିର ବିଷୟରେ। ନନା, ଏଠି କେବେ ମନ୍ଦିର ସ୍ଥାପିତ ହେଲା? ନୂଆ ମନ୍ଦିର ତିଆରି କଲେ ଏଠି। ତାଙ୍କ ନାଁ କ'ଣ? ଯିଏ ଦିଲ୍ଲୀପ କୁମାର ବାରିକ ମନ୍ଦିରଟିକୁ ନିର୍ମାଣ କରିଛନ୍ତି। ତାଙ୍କ ଅଶେଷ ଅଶେଷ ଧନ୍ୟବାଦ। ବହୁତ ସୁନ୍ଦର ମନ୍ଦିରଟି ତିଆରି କରିଛନ୍ତି। ଆଉ ନନା, ଇଏ ମନ୍ଦିରର ମହତ୍ତ୍ୱ କ'ଣ? ମାନେ ମା କେମିତି ଆବିର୍ଭାବ ହେଲେ, କ'ଣ ହେଲେ? ଆମର ମନ୍ଦିର ପାର୍ଶ୍ୱରେ ଅଛି ପଞ୍ଚ ଗଛ, ମାନେ 5ଟା ଗଛ। ତାପରେ ସ୍ୱପ୍ନାଦେଶ ହେଲେ ଯେଉଁଠି ଋଷି ପଞ୍ଚ ରହୁଥିଲେ। ଗଛ କ'ଣ କ'ଣ? ସେଠି ଅଛି ବର, ଶାରଳା, ତେନ୍ତୁଳି, ଲିମ୍ବ, ଆଜ୍ଞା ଜାଳ। ଆଜ୍ଞା ସେଇ ଗଛ ଥିଲା। ଏଠି ପ୍ରଥମେ ଋଷି ଜଣେ ରହୁଥିଲେ। ଆଜ୍ଞା ଋଷିଙ୍କୁ ସ୍ୱପ୍ନାଦେଶ ହେଲା କି ଏଠି ଗାୟତ୍ରୀ ମନ୍ଦିର କରାହଉ ସ୍ଥାପନ ବୋଲି। କରିବା ପାଇଁ। ଆଜ୍ଞା ପ୍ରଥମେ ଗାୟତ୍ରୀଙ୍କର ମନ୍ଦିର ନଥିଲା, ମୂର୍ତ୍ତି ଆସୁଥିଲା, ପ୍ରାଣ ପ୍ରତିଷ୍ଠା ହେଉଥିଲା, ବିସର୍ଜନ ଦିଆଯାଉଥିଲା। ଧୀରେ ଧୀରେ ମନ୍ଦିରରେ ପରିଣତ ହେଲା। ମନ୍ଦିର ମାଆଙ୍କର ସ୍ୱପ୍ନାଦେଶ ହେବାରୁ ମନ୍ଦିର ତିଆରି। ତାପରେ ସେଇ ଦିଲ୍ଲୀପ ଭାଇଙ୍କୁ ମୋ ମା ସ୍ୱପ୍ନେଇଥିଲେ ନା ଋଷି ଜଣେ ରହୁଥିଲେ। ଋଷି ରହୁଥିଲେ ଏଠି? ହଁ ହଁ ଆସିଲେ, ତାପରେ ମୂର୍ତ୍ତି ହେଉଥିଲା, ପ୍ରାଣ ପ୍ରତିଷ୍ଠା ହେଇ ବିସର୍ଜନ ହେଉଥିଲା। ଆଜ୍ଞା ତାପରେ ଧୀରେ ଧୀରେ ମନ୍ଦିର ସ୍ଥାପନ ହେଲା। ଆଜ୍ଞା ତାପରେ 25 ବର୍ଷ ସେଇ ମନ୍ଦିର ରହିଥିଲା। ତାପରେ ଏଇ ଯେଉଁ ଲକଡାଉନ୍ ହୋଇଥିଲା, ଲକଡାଉନରେ ଦିଲ୍ଲୀପ କୁମାର ବାରିକ ସେଇ ମନ୍ଦିରକୁ ଆଜ୍ଞା ଗଢ଼ିଥିଲେ। ତ ଜାଣିଲେ ଦର୍ଶକ ବନ୍ଧୁ, ଆମର ଏଠି ଯିଏ ଅଛନ୍ତି ମେନ୍ ପୂଜାରୀ ବା ନନା, ତାଙ୍କ କତରୁ ମନ୍ଦିର କେମିତି ସ୍ଥାପିତ ହେଇଥିଲା। ଦେଖନ୍ତୁ ମାଆଙ୍କର ଅଲୌକିକ ଦୃଶ୍ୟ ଏଠି ଦେଖିପାରୁଥିବେ। ଅତି ସୁନ୍ଦର ହେଇଛି ମନ୍ଦିରଟି, ଅତି କାରୁକାର୍ଯ୍ୟ ବି ବହୁତ ସୁନ୍ଦର ହେଇଛି, ଆପଣ ଦେଖିପାରୁଥିବେ। ଇଏ ହେଉଛନ୍ତି ମା ଭୈରବୀ, ଇଏ ହେଉଛନ୍ତି ମା ଭୁବନେଶ୍ୱରୀ, ଇଏ ହେଉଛନ୍ତି ମା ଷୋଡ଼ଶୀ, ଇଏ ହେଉଛନ୍ତି ମା ତାରା। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ମା କାଳୀ, ଇଏ ହେଉଛନ୍ତି ମା କମଳା, ଇଏ ହେଉଛନ୍ତି ମା ମାତଙ୍ଗୀ, ଇଏ ହେଉଛନ୍ତି ମା ବଗଳାମୁଖୀ। ଦେଖନ୍ତୁ, ଇଏ ହେଉଛନ୍ତି ମା ଧୂମାବତୀ, ଇଏ ହେଉଛନ୍ତି ମା ଛିନ୍ନମସ୍ତା, ମା ଛିନ୍ନମସ୍ତା। ଦେଖନ୍ତୁ
दर्शक बंधु मंदिरटी अति सुंदर है देखिपे माँ गायत्री शक्तिपीठ नहुणी ये हूँ नहुणी एरिया आपणकर ओलावर पाखर ये 1 किलोमीटर हम पाखरे ये मंदिरटी अवस्थित आसतु बुलिकी जातु बहुत सुंदर है मंदिरटी आपण मैंने सुंदर मंदिरटी देखा पाइले जगह यहाँ हूँ महादेव मंदिर महादेव का ना कौन यज्ञेश्वर महादेव पार्श्व मंदिर की देखी महादेव मंदिर सुंदर कलर मंदिर मंदिर पक्ष अंश वैष्णवी माँ स्कंद माता माँ कालरात्रि मंदिर बाहर पाखरे सब मूर्ति सब अति सुंदर लगुच सुंदर मूर्ति सब देखिए दर्शक बंधु